ତ ସେମିତି କିଛି ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଗୋଟେ ହଉଛି ଆମର ଚନ୍ଦନେଶ୍ୱର ମା, ମାନେ ଚନ୍ଦନେଶ୍ୱର ମନ୍ଦିର। ପୁରା ବ୍ରହ୍ମାଣ୍ଡରେ ସବୁଠୁ ତାକତବର ଲୋକ ଯିଏ, ସିଏ ବି ସେ ଶିବଲିଙ୍ଗଟାକୁ ଉଠେଇ ପାରିଲେ ନାହିଁ। ତ ସେଇ ଦିନଠୁ ସେ ଶିବଲିଙ୍ଗ ସେଇଠି ରହିଯାଇଥିଲା। ଆଚ୍ଛା, ରହିଗଲା ପରେ ରାବଣ ତ ତାଙ୍କର ପଳେଇଲେ, ସେ ଶିବଲିଙ୍ଗ ଯେତେବେଳେ ରହିଗଲା, ସେତେବେଳେ ଟାଇମରେ ଲୋକ, ତାପରେ ଯୁଗ ପଲଟିଲା, ଯୁଗ ଚେଞ୍ଜ ହେଲା, ଏମିତି ହେଇ ହେଇ ସେଇ ଯୋଉ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ମନ୍ଦିର ଏବେ ବି ଯୋଉଠି ଅଛି, ଏଇଟା ସେମିତି ସେଇଠି ଥିଲା। ସେ ଜଙ୍ଗଲରେ, ମାନେ ଜଙ୍ଗଲ ହେଇକି ପୁରା ଭର୍ତ୍ତି ହେଇକି, ତା ଆଖପାଖରେ ପୁରା ଗଛ ଗଛ ବୁଦା ଗଛ ହେଇକି ହେଲା, ପୁରା ଘାସ ବୁଦା ହେଇକି, ମାନେ ସେଟା ଯେ ଶିବଲିଙ୍ଗଟା ପୁରା ପଥର ଭଳିଆ ଜଣା ପଡୁଛି। ମାନେ କେବେ ମାନେ ଯୋଉ ମାଙ୍କଡା ପଥର ଯୋଉଟା ହୁଏନି, ସେଇ ପଥର ଭଳିଆ ଜଣା ପଡୁଛି। ସେଇଠିକା ଲୋକାଲ ଲୋକ ହିଁ କହୁଛନ୍ତି କି ସେଠିକା ଯେତେବେଳେ ଯେ ଲୋକାଲ ଲୋକ, ସେଠି ଆଖପାଖରେ ଯୋଉ ଗାଁ ଥିଲେ, ଗାଁ ଲୋକ ଆଗରୁ ଯୋଉମାନେ ହଁ, ତ ସେଇପଟେ ଆମର ନଦୀ ଗୋଟେ ଯାଉଛି। ସେଇ ନଦୀ ଉପରେ ସେଇ ପଥର ଉପରେ ଠିଆ ହେଇକି, ସେଇ ଶିବଲିଙ୍ଗ ପଥର ଉପରେ ଠିଆ ହେଇକି, ସେଟା ପଥର ଭାବୁଥିଲେ ନା, କେହି ତ ଜାଣିନାହାନ୍ତି ନା। ଏ ବିଷୟରେ କୋଉଠି, ମାନେ ଆମର ଉଲ୍ଲେଖ ବି ନାହିଁ। ହଁ, ଉଲ୍ଲେଖ ବି ନାହିଁ। ଉଲ୍ଲେଖ ନାହିଁ। ଏ ଭୂଷଣ୍ଡେଶ୍ୱର ମନ୍ଦିରରେ ବହୁତ କମ ଜାଗାରେ ଉଲ୍ଲେଖ ହେଇଛି। ତ ସେଠିକା ଲୋକାଲ ଲୋକ ମାନେ ସେ ପଥର ଉପରେ ଚଢିକି ମାଛ ଧରୁଥିଲେ। ହେଲା, ମାଛ ଧରୁଥିଲେ। ତ ଧର ଏମିତି ଚାଲିଥିଲା, ଏମିତି ଚାଲିଥିଲା ସବୁ କିଛି, ମାନେ କିଛି ବର୍ଷ ପରେ ତାପରେ ମାରବାଡି ଲୋକମାନଙ୍କୁ, ସେଠିକାର ମାରବାଡି ଲୋକମାନେ, ତାଙ୍କ ମନରେ ସ୍ୱପ୍ନ ଆସିଲା ଏମିତି କି ସେପଟେ, ମାନେ ଏପଟେ ଏଇ ଜାଗାରେ ମୁଁ ଅଛି। ଶିବଙ୍କ ସ୍ୱପ୍ନ ଆସିଲା କି ଏଇ ଜାଗାରେ ମୁଁ ଅଛି, ତ ମତେ ଏମିତି କର, ଇଏ କର। ତ ସେମାନେ ଆସିଲେ, ସେମାନେ ସେଇଟା ଦେଖିଲେ, ସତ ସତିକା ସେଠି ଗୋଟେ ପଥର ଅଛି। ସେମାନେ ବି ଆଗେ କନଫ୍ୟୁଜ ହେଇଗଲେ କୋଉଠି, କାହିଁକିନା ସେ ପଥରଟା ହିଁ ସେଇଭଳିଆ ହେଇଛି ଶିବଲିଙ୍ଗଟା। ତ ସେମାନେ ବି ସେଠି ଖୋଜିଲେ। ଖୋଜିଲା ପରେ ତାପରେ ପାଇଲେ, ସେ ଶିବଲିଙ୍ଗଟା ପାଇଲେ। ପାଇଲା ପରେ ସେଟା ସଫା କରିଲା। କରିସାରିଲା ପରେ ସେମାନେ ଦେଖିଲେ ସେ ଶିବଲିଙ୍ଗଟା ତେଢା ହେଇକି ଅଛି, ବଙ୍କା ହେଇକି ଅଛି। ମାନେ ଯେତେ ମାଟି ଖୋଳିଲେ ସେ ବଙ୍କା ହେଇକି ଅଛି। ତ ଯେତିକି କଷ୍ଟ କରି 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 ଅଧା ଇଏ କଲା ପରେ ବି ଅଧା ବନ୍ଦ ପଳେଇ ଆସିଥିଲେ। ତାପରେ ଆହୁରି ଖୋଳିବା ଚେଷ୍ଟା କରୁଥିଲେ। ତାଙ୍କର ଜେସିବି କି ଯାହା ବି ଯୋଉ ଯନ୍ତ୍ରରେ ସେମାନେ କରୁଥିଲେ, ସେ ଯନ୍ତ୍ର ସବୁ ଖରାପ ହେଇଗଲା। ସେ ଯନ୍ତ୍ର ସବୁ ଖରାପ ହେଇକି ସେ ନଷ୍ଟ, ମାନେ ସେ କିଛି ଆଉ ସେଠି କାମ ଦେଲାନି ସେ ଶିବଲିଙ୍ଗ। ତାପରେ କଣ ହେଲା ନା, ତାପରେ ଯେତିକି ଖୋଳା ହେଇଥିଲା ସେତିକି ରହିଲା। ଯେ ମାନେ ଟିକେ କଷ୍ଟ କଷ୍ଟ କରିକି ସେ ଶିବଲିଙ୍ଗର ବଙ୍କା ଯୋଉଟା ଥିଲା, ତାକୁ ଟିକେ ସିଧା କରି ଏବେ ପର୍ଯ୍ୟନ୍ତ ସେଟା ବଙ୍କା ହେଇକି ଅଛି। ଏବେ ପର୍ଯ୍ୟନ୍ତ ବି ବଙ୍କା ହେଇକି ହଁ, ଟିଲ୍ଟ ହେଇକି ଅଛି, ଟିକେ ମାତ୍ରାରେ ଟିଲ୍ଟ ହେଇକି ଅଛି। ତ ଏବେ ସେଇ ଜାଗାରେ ଭୂଷଣ୍ଡେଶ୍ୱର ମନ୍ଦିରଟାକୁ ଏବେ ପୂଜା ହଉଛି। ଆଉ ଏବେ ମଧ୍ୟ ମନ୍ଦିର ସେଇ ଆକାରରେ ମନ୍ଦିର ହେଇନି ଯୋଉ ଆକାରରେ ହବା କଥା। ପ୍ରଶାସନ, ମାନେ ସେଠିକା ଗଭର୍ଣ୍ଣମେଣ୍ଟ ସେଟାକୁ ଚଲେଇଛି, ମନ୍ଦିର କରୁଛି ଏବେ। ଆଗରୁ ତ ମାନେ ମୁଁ ଯୋଉଟା ଯୋଉ ଟାଇମରେ ଯାଇଥିଲି, ଆଜି 4-5 ବର୍ଷ ପୂର୍ବରୁ, ମାନେ ସେଠି ମାନେ ଯୋଉ ଟିଣ ଆଜବେଷ୍ଟର କରିକି ଗୋଟେ ମନ୍ଦିର ଟାଇପ, ଟିଣ ଆଜବେଷ୍ଟର ପକେଇକି ଗୋଟେ କରିଥିଲେ। ଆଉ ଏବେ କିଛି ଉନ୍ନତି ହେଇଯାଇଛି। ସେଟା ଆଖପାଖ ଦୋକାନ ଫୋକାନ କରିକି ଗୋଟେ ଲୋକାଲ ମାର୍କେଟ ଭଳିଆ ହେଇଯାଇଛି। ସେଠି ଯାଉଛନ୍ତି ଟୁରିଷ୍ଟ ଏବେ। ଆଗରୁ ଯାଉ ଆଗରୁ ଜାଣିନଥିଲେ, ଏବେ ଯାଉଛନ୍ତି, ଲୋକ ଲୋକ ଯାଉଛନ୍ତି, ଜାଣୁଛନ୍ତି ସେ ମନ୍ଦିର କଣ, କେବେଠୁ ଆରମ୍ଭ ହେଲା। ଆଉ ଏବେ ପର୍ଯ୍ୟନ୍ତ ବି ଯିଏ ବି ଯିବ, ଆଜି ଏବେ ବି ଯିଏ ବି ଯାଇକି ସେଠି ଯାଇକି ଥରେ ଦର୍ଶନ କରିକି ଆସ, ସେ ଶିବଲିଙ୍ଗ ଏବେ ମଧ୍ୟ ବି ଟିକେ ବଙ୍କା ହେଇକି ଅଛି। ୱେଷ୍ଟ ବେଙ୍ଗଲ ଓଡ଼ିଶା ବର୍ଡରରେ, ମାନେ ପୁରା ଦୀଘା ସି ବିଚ୍ ଯୋଉଟା ଫେମସ୍ ସି ବିଚ୍, ଦୀଘା ସି ବିଚ୍ waste ବେଙ୍ଗଲର, ତ ତାରି ପାଖରେ ଚନ୍ଦନେଶ୍ୱର ମନ୍ଦିରଟା ଅଛି ବର୍ଡର ଉପରେ। ସିଏ ମନ୍ଦିର ବି ଗୋଟେ ଅଲଗା କାହାଣୀ। ସେ ମନ୍ଦିରରେ ଆଜି ପର୍ଯ୍ୟନ୍ତ କେହି ଶିବକୁ ଦେଖିନାହାନ୍ତି, ଶିବଲିଙ୍ଗକୁ ଦେଖିନାହାନ୍ତି। ଶିବଲିଙ୍ଗ ଦେଖିନାହାନ୍ତି। ଆଉ ଦେଖିନାହାନ୍ତି। ତାର କାହାଣୀ ଅଛି ଗୋଟେ ଅଲଗା, ଯୋଉଟା କି ତମେ ଗୁଗଲରେ ହଉ, ୟୁଟ୍ୟୁବରେ ହଉ, ଯୋଉଠି ମାରିବ ସେ ଗୋଟେ କାହାଣୀ। ଲୋକ ଲୋକ ଯୋଉ ଲୋକାଲ ଲୋକ ବି ପଚାରିବ, ସେ ଗୋଟେ ହିଁ କାହାଣୀ, ସମସ୍ତଙ୍କର ସେ ଗୋଟେ କାହାଣୀ। କଣ? କିଛି ବର୍ଷ ପୂର୍ବରୁ, ମାନେ ବହୁତ ବର୍ଷ ପୂର୍ବରୁ, ଗୋଟେ ଗାଁରେ ଗୋଟେ ସ୍ତ୍ରୀ ଲୋକଟା ଥିଲା। ତାଙ୍କ ଶାଶୁ ଥିଲେ। ତ ସିଏ ସ୍ତ୍ରୀ ଲୋକଟା ସବୁ ମାନେ ଗାଈ, ତାଙ୍କ ଗାଈ ଯୋଉ ଗାଈ ଚରେଇବାକୁ ଯାଉଥିଲେ, ତ ସେ ଗାଈଟାକୁ ଚରେଇବା ପାଇଁ ନେଇକି ଯାଉଥିଲେ। ତା ପୁଣି ସନ୍ଧ୍ୟାବେଳକୁ ନେଇକି ଆସୁଥିଲେ। ତାପରେ କ୍ଷୀର ତାକୁ ନେଇକି କାଢିକି, କ୍ଷୀର କାଢିକି ନେଉଥିଲେ। ତ କିଛି ଦିନ ହେଲା ସେମିତି ନେଲା ବେଳକୁ ସେ ଗାଈକୁ ଛାଡ଼ିଦେଲେ, ସେ ଚରେଇବାକୁ ଗଲା। ଇଏ ସ୍ତ୍ରୀ ଲୋକଟା ବସିଲେ ସାଇରେ ଗୋଟେ ଜାଗାରେ ଗଛ ତଳେ। ସେ ଗାଈ ଚରେଇବାକୁ ଗଲା, ତାପରେ କିଛି ଟାଇମ ପରେ ପଳେଇ ଫେରିକି ପୁଣି ପଳେଇ ଆସିଲା। ଗାଈ ଆସିଲା ପରେ କଣ ହେଲା ନା, ଘରକୁ ଫେରିଲା ବେଳକୁ ସେ ଗାଈ ଆଉ କ୍ଷୀର ଦଉନି, କ୍ଷୀର ଦେଲାନି ଆଉ। ତ ଏମିତି ବହୁତ ଥର ହେଲା, ମାନେ ସବୁଦିନ ଏମିତି ହଉଛି। ଗାଈ ଯାଉଛି ଚରିବାକୁ, କିନ୍ତୁ ଆସିଲା ଟାଇମରେ କ୍ଷୀର ଦଉନି। କଣ ହଉଛି, କ୍ଷୀର କାଇଁ ଦଉନି? ତ ସେ ସ୍ତ୍ରୀ ଲୋକଟା କଣ କଲା କି ସେ ଗାଈର ଗାଈ ଲାଞ୍ଜରେ ଗୋଟେ ଏଇ ଯୋଉ ଆମର କଳା ଜିରା ଯୋଉଟା ଆସେନି, ସେମିତି ଗୋଟେ କଣ ଜିନିଷଟା ବାନ୍ଧିକି, ପୋଟଳି ବାନ୍ଧିକି ଗାଈଟାକୁ ଛାଡ଼ିଦେଲା, କଣା କରିଦେଲା। ସେ ଯେମିତି କି ସେ ଗାଈ କୋଉଠି କୋଉଠି ଯାଉଛି, ସେ ସେଇଟା ସେଇ ବାଟରେ ଯାଇକି ଖୋଜିକି ଫଲୋ କରିଛି। ତ ଯେତେବେଳେ ଗାଈ ଗଲା, ତ ଗାଈ ଯେତେବେଳେ ଗଲା, ଗଲା ପରେ ସେଠି ଏମିତି ଦୃଶ୍ୟ ସେ ଦେଖିଲେ କି ମାଟି ଫାଟିକି, ମାନେ ମାଟି ଫାଟି ଯାଇଛି। ଫାଟିବା ପରେ ଗାଈଟା ଠିଆ ହେଇକି, ଦିଟା ଗୋଡ ଫାଡିକି ଠିଆ ହେଇଛି। ତାର କ୍ଷୀର ଯୋଉଠି ବାହାରେ, କ୍ଷୀର ସ୍ଥାନରୁ ସେ କ୍ଷୀର ପଡୁଛି ସେଇ ଜାଗାରେ, ମାଟି ତଳେ, ମାଟି ଭିତରେ ପଡୁଛି, କ୍ଷୀର ସେଠି ପଡୁଛି। ତ ସିଏ ସେ ଏଇ ଦୃଶ୍ୟଟା ଦେଖିକି ସେ ପୁରା ଆଚମ୍ବିତ ହେଇଗଲେ। ତାପରେ ସେ ଗାଁ ଲୋକକୁ ଆସି କହିଲେ, ଇଏ କହିଲେ। ତାପରେ କହିଲା ବେଳକୁ ତାପରେ ମନେ ମାନେ ଗାଁ ଲୋକ ସବୁ ଆସିଲେ, ବଡ ବଡ ଲୋକମାନେ ସବୁ, ଜ୍ଞାନୀ ଲୋକମାନେ ଆସିଲେ। ତାପରେ ଜଣା ପଡ଼ିଲା ବେଳକୁ ସେଇଠି ଚନ୍ଦ୍ରେଶ୍ୱର ବାବାଙ୍କର, ଚନ୍ଦ୍ରେଶ୍ୱର ମହାମନ୍ଦିର ମାନେ ଚନ୍ଦ୍ରେଶ୍ୱର ଶିବ ବାବାଙ୍କର ସ୍ଥାପିତ ହେଲା। ଆଜି ପର୍ଯ୍ୟନ୍ତ ମାଟି ତଳେ ସେ ଫାଟିକି ଅଛି। ସେଇ ଜାଗାରେ ଟିକେ ମାନେ ଆମର ପ୍ଲାଷ୍ଟର କରିକି, ଟିକେ ପ୍ଲାଷ୍ଟର ଭଳିଆ କରିକି ଗୋଟେ ଶିବଲିଙ୍ଗ ଭଳିଆ ମାନେ ପୂଜା କରିବା ପାଇଁ ଜାଗା କରିକି ଏବେ ପର୍ଯ୍ୟନ୍ତ ସେଇ ଜାଗାରେ ସେମିତି ଫାଟିକି ଅଛି। ତ ଆଜି ପର୍ଯ୍ୟନ୍ତ ସେଠି ଶିବଙ୍କୁ କେହି ଦେଖି ନାହାନ୍ତି, କେହି ଶିବ ଦେଖିନାହାନ୍ତି। ମାଟି ତଳେ ଲୁଚିକି ଲୁଚିକି ଅଛନ୍ତି। ଗୁପ୍ତ ହଁ, ଅବସ୍ଥାରେ। ଗୁପ୍ତ ସ୍ଥାନରେ ଅଛନ୍ତି କି ସେଠି ସେଇ ଜାଗାରୁ ଯାଉଛି କ୍ଷୀରଟା କୋଉଠି ଆଉ ଜାଗାରେ ପହଞ୍ଚୁଛି କି କେହି ଏଇ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ପୁରୀରେ ଭିଡ ହୁଏ ରଥଯାତ୍ରା ଟାଇମରେ, ସେଇଭଳିଆ ଭିଡ ସେଠି, ମାନେ ଚନ୍ଦ୍ରେଶ୍ୱର ମନ୍ଦିରରେ ଭିଡ, ଲୋକମାନଙ୍କ ଏମିତି ଭିଡ ବାଟ ବାଟ। ସେଠି ମେଳା ମେଳା ବସେ ପୁରା ଭଲ ଭଲ। ତାପରେ ଚେଷ୍ଟା କରୁନାହାନ୍ତି ଦେଖିବାକୁ ଠାକୁର ମାଟି ତଳେ ଖୋଳିକି? କରିଥିବେ, ସେଠିକାର ଲୋକାଲ ଲୋକ, ସେ ପଣ୍ଡିତ ମାନେ ଯୋଉମାନେ ଅଛନ୍ତି, ବ୍ରାହ୍ମଣ ମାନେ, ସେମାନେ ଚେଷ୍ଟା କରିଥିବେ, ସେମାନେ କିଛି ପାଇନାହାନ୍ତି କି କାହିଁକି ନା ଗୋଟେ ଜିନିଷ ଅଛି, ଆମେ ଯେହେତୁ ମାନୁଛୁ ଠାକୁର, ମୁଁ ମାନେ ଯଦି ଆମେ ଠାକୁରଙ୍କୁ ମାନେ ନିଜ ଇଚ୍ଛାରେ ଯଦି କାଢିବା ଚେଷ୍ଟା, ଯେମିତି ଅଛନ୍ତି ଠାକୁର ସେମିତି ଥିବା ଦରକାର। ଆମେ ଯଦି ତାଙ୍କ ସାଙ୍ଗରେ ଛେଡଖାନି କରିବା, ତାହେଲେ ଆମ ଉପରେ ନେଗେଟିଭ ଆଉ ତାପରେ ଇମ୍ପାକ୍ଟ। ଯେତେ ଛେଡଖାନି କଲେ ବି ତାଙ୍କର ଯଦି ଇଚ୍ଛା ନାହିଁ ସେ ଦେଖିବାକୁ ଦର୍ଶନ କରିବାକୁ। ଚାହୁଁନାହାନ୍ତି, ଆମେ ଦେଖିପାରିବାନି। ସେ ତମେ ଚାହୁଁଛନ୍ତି- ଖୋଳିକି 100 ଫୁଟ ବଳା କି 1000 ଫୁଟ ବଳା କିଛି ପାଇବନି। କିଛି ପାଇବନି। ସେ ଆଉ ଚାହୁଁଛନ୍ତି ସେ ମାଟି ତଳେ ରହିକି ରହିବେ, ସେମିତି ପୂଜା ହେଇ ଚାଲୁ ସେମିତି ମାନେ ହେଇଛି। ସେଇ ଜାଗାରେ ମାନେ ଯୋଉ ପୂଜାରୀ ଆସିକି ପୂଜା କରୁଛନ୍ତି ନା ସେମିତି ଖାଲି ନା, ଅଛି? ପୂଜା ହଉଛି ନା, ପୂଜା ହଉଛି, ଯେମିତି ପୂଜା ହବା କଥା ସେମିତି ପୂଜା ହଉଛି। ଖାଲି ଶିବଙ୍କ ସେଠି ମାନେ ଶିବକୁ ଦେଖିନାହାନ୍ତି। ଦେଖାଯାଉନି। ମାଟି ତଳେ ପୂଜା ହଉଛି, ମାଟି ତଳେ ପୂଜା ହଉଛି। ଆଉ ବହୁତ ମାନ୍ୟତା ଅଛି, ସେଠିକାର ଲୋକ ବହୁତ ମାନ୍ୟତା। ଯେମିତି ଆମର ଏପଟେ ଭୁବନେଶ୍ୱର ଲୋକ ଲିଙ୍ଗରାଜ ମନ୍ଦିରକୁ ବହୁତ ମାନେ ମାନନ୍ତି, ସେପଟେ ଲୋକ ଚନ୍ଦ୍ରେଶ୍ୱର ମନ୍ଦିରକୁ, ଚନ୍ଦ୍ରେଶ୍ୱର ମା